ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ମାଣିକପାଟଣା ଦହିକୁ ନେଇକି ସାରା ବିଶ୍ୱରେ ଆଦୃତି ରହିଛି ଏବଂ ଆଜି ଯେତେବେଳେ ଆମେ ଯେଉଁ ଜିଲ୍ଲା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଆସିକି ପହଞ୍ଚିଛୁ ଏଠି ଦେଖୁଛୁ ଯେ ମାଣିକପାଟଣା ଦହିର ସେ ବିଶେଷତ୍ୱକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛି ଏ ଯେଉଁ ମଇଁଷି ପାଳକ ସଂଘ ରହିଛି ଚିଲିକାର ଏବଂ ଚିଲିକା ମଇଁଷିକୁ ହିଁ ଗୌରବର ପ୍ରତୀକ ବୋଲି ମାନିଛନ୍ତି ମଇଁଷି ପାଳକ ସଂଘ ଯେହେତୁ ଚିଲିକା ମଇଁଷି ପାଖରେ ଅନେକ ବିଶେଷତ୍ୱ ରହିଛି ବୋଲି ଦାବି କରାଯାଇଛି ଯେମିତିକି ତା'ର କ୍ଷୀରରେ ରୋଗ ପ୍ରତିରୋଧକ ବ୍ୟାକ୍ଟେରିଆ କଥା କୁହନ୍ତୁ ବା ଏହାରେ ଗୋଟେ ରାମ୍ଭାଣ ଇଲାଜ ରହିଛି ବୋଲି ମଧ୍ୟ ବିଶ୍ୱାସ କରାଯାଉଛି ଏମିତି ଏକ ବାର୍ତ୍ତା ମଧ୍ୟ ରହିଛି ଯେ ଚିଲିକା ରାଣୀର ନୂଆ କାହାଣୀ ଏମିତି ଏକ ବାର୍ତ୍ତା ନେଇକରି ଇଏ ଦେଖୁଥିବେ ପୁରା ଚିତ୍ର ଯେ ଏଠି ଛେନା ଦହି ଛେନାପୋଡ଼ ଲୋକଙ୍କ ପାଖରେ ଆଦୃତି ମଧ୍ୟ ରହିଛି ଦହି ମଧ୍ୟ ବିକ୍ରି ହେଉଛି ଏବଂ ନିଶ୍ଚିତ ଭାବରେ ଏହାର ବିଶେଷତ୍ୱ ରହିଛି ଆମେ ପ୍ରତ୍ୟେକ ଥର ଆଉ ଯଦି ଟିକିଏ ଦେଖିବା ମଧ୍ୟ ଯେ ଯେମିତିକି ବାଉଁଶିଆରେ ମଧ୍ୟ ବାଉଁଶିଆ କୁହନ୍ତି ସେ ବାଉଁଶିଆରେ ମଧ୍ୟ ଦହିଟି ରହିଯିବ ଏବଂ ସେ ଥୋପେ ହେଲେ ବୋହିବ ନାହିଁ ଏ ଯେତେବେଳେ ଆଶ୍ଚର୍ଯ୍ୟ ଲାଗେ କାହିଁକି ମାଣିକପାଟଣା ଦହି ଏମିତି ହୋଇଥାଏ ଏତେ ବହଳ କେମିତି ହୋଇପାରେ ସେଇଟା କେବଳ ଏଇ ଚିଲିକା ମଇଁଷି ଯୋଗୁଁ ହୋଇପାରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି ଚିଲିକା ପଶୁପାଳକ ସଂଘ ତରଫରୁ ଯେ କିଭଳି ଭାବରେ ଇଏ ସଂରକ୍ଷଣ କରାଯାଇପାରିବ ଏବଂ ତାଙ୍କୁ କେମିତି ସମ୍ବର୍ଦ୍ଧନ କରାଯାଇପାରିବ ଏବଂ ନିଜା ଅଞ୍ଚଳରେ ଲୋକେ କିଭଳି ଭାବରେ ଆତ୍ମନିର୍ଭର ହୋଇପାରିବେ ଏବଂ ଆପଣ ଦେଖୁଥିବେ ତମାମ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଏହାର ଯେଉଁ ଫାଇଦା ଉଠାଇବା ପାଇଁକି ପ୍ରକ୍ରିୟାକରଣ କରୁଛନ୍ତି ବା ନେଉଛନ୍ତି କିଣୁଛନ୍ତି ଦେଖୁଛନ୍ତି ଟେଷ୍ଟ ମଧ୍ୟ କରୁଛନ୍ତି ଆମେ ପ୍ରତିକ୍ରିୟା ମଧ୍ୟ ନେବା ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଏବଂ ପ୍ରଥମେ ତ ଜାଣିବାକୁ ଚାହିଁବି ଏ ଚିଲିକା ମଇଁଷି ଯେଉଁ ସେ ବ୍ରିଡ୍ କ'ଣ କାହିଁକି ଆପଣ ତାକୁ ରୋଗ ପ୍ରତିରୋଧକ ବା ବ୍ୟାକ୍ଟେରିଆ ଅଛି ବୋଲି କହୁଛନ୍ତି ଏବଂ ଏହାର ଆଉ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି ମୁଁ ହେଲେ ଡକ୍ଟର କମଳେଶ ପ୍ରଧାନ ବ୍ଲକ ଭେଟନାରୀ ଅଫିସର ବ୍ରହ୍ମଗିରି ଆମର ଯେଉଁ ଚିଲିକା ମଇଁଷି ଏଇଟା ଆମର ଚିଲିକା ଅଞ୍ଚଳରେ ବିଶେଷ କରି ଦେଖାଯାଆନ୍ତି ଚିଲିକାର ଯେଉଁ ଆମର ଜୈବ ବିବିଧତା ଅଛି ଏ ଚିଲିକା ମଇଁଷି ହେଉଛି ତା'ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ଏଇ ଚିଲିକା ମଇଁଷିମାନେ ଆମର ଚିଲିକା ଅଞ୍ଚଳରେ ବାସ କରନ୍ତି ଏବଂ ଏମାନଙ୍କର ଯେଉଁ ଲାଳନ ପାଳନ ଇଏ ଗୋଟେ ସ୍ୱତନ୍ତ୍ର ଏଥିରେ ଗୋଟେ ସ୍ୱତନ୍ତ୍ରତା ରହିଛି ଏମାନେ ସେ ଚିଲିକାକୁ ଯାଆନ୍ତି ସେ ଚିଲିକାର ଦଳ ଆଉ ନଳ ଖାଆନ୍ତି ଖାଇକରି ଆସିକରି ଆମର ତାଙ୍କର ଯେଉଁ ଟାପୁ ଅଛି ସେ ଟାପୁରେ ରହନ୍ତି ଏବଂ ସେମାନଙ୍କଠୁ ଆମର ଚାଷୀମାନେ ଦୁଗ୍ଧ କଲେକ୍ସନ୍ କଲାପରେ ଏମାନେ ପୁଣି ଚିଲିକା ଭିତରକୁ ପଡ଼ିଯାଆନ୍ତି ଏମାନେ ବାହାରର କୌଣସି ଜିନିଷ ଖାଆନ୍ତି ନାହିଁ ଯେମିତି ଚୁନା କୁଣ୍ଡା ଚୁନି ଚକଡ଼ ଏଗୁଡ଼ା ଖାଆନ୍ତି ନାହିଁ ଏମାନେ କେବଳ ପ୍ରାକୃତିକ ଯେଉଁ ଦଳ ଘାସ ସେଗୁଡ଼ା ଖାଇକରି ବଞ୍ଚନ୍ତି ତେଣୁ ଯେହେତୁ ପ୍ରାକୃତିକ ଖାଦ୍ୟ ସବୁ ଖାଉଛନ୍ତି ତେଣୁ ଏହାର କ୍ଷୀରର ବହୁତ ବିଶେଷତ୍ୱ ଅଛି ଆଉ କ୍ଷୀରର ଆମର ଏଇ ଯେଉଁ ସ୍ନେହସାର ପରିମାଣ ଏହା ପାଖାପାଖି 9-10% ପୃଥିବୀର ସବୁଠୁ ବହୁ ମାନେ ହାଏଷ୍ଟ ହେଉଛି ସ୍ନେହସାର ପରିମାଣ ଏତେ ପରିମାଣରେ ସଲିଡ୍ ନଟ୍ ଫ୍ୟାଟ୍ ଅଛି ଯେ ଏମାନଙ୍କର ଯେଉଁ ଦହିଟା ହୁଏ ସେଇଟାକୁ ଆମେ ବାଉଁଶ ମାନେ ଭୋଗେଇରେ ବି ବସେଇଦେଲେ ସେଇଟା ଆମର ଦହିରେ କନ୍ଭର୍ଟ ହୋଇଯାଏ ଆଉ ତେଣୁକରି ଯେଉଁ ବହୁତ ପ୍ରକାର ଯେଉଁ ପ୍ରାକୃତିକ ଖାଦ୍ୟ ଖାଉଛନ୍ତି ତାଙ୍କ ଦହିରେ ମାନେ ଓମେଗା 3 ଫ୍ୟାଟି ଏସିଡ଼ର ପରିମାଣ ବହୁତ ଅଛି ଯେଉଁଟା ଆମର ହାର୍ଟ ପାଇଁ ଦରକାର ଦୁଇରେ ହେଲା ଆମର ଯେଉଁ ଆଣ୍ଟିଅକ୍ସିଡ଼ାଣ୍ଟ ଅଛି ତେଣୁ ଏ ଆଣ୍ଟିଅକ୍ସିଡ଼ାଣ୍ଟ ଆମ ଷ୍ଟ୍ରେସ୍ ଦୂର କରେ ବହୁତ ତେଣୁ ଆମର ଏଇ ଯେଉଁ ମଇଁଷି ଯେଉଁ କ୍ଷୀର ଆଉ ଦହିର ବହୁତ ଔଷଧୀୟ ଗୁଣ ରହିଛି ନିଶ୍ଚିତ ଭାବରେ ଔଷଧୀୟ ଗୁଣ ରହିଛି ତେଣୁ ଏହାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି ଆଜ୍ଞା ଲୋକଟିଏ ଆତ୍ମନିର୍ଭର କେମିତି ହେବ ଇଏ ତ ଥିଲା କଥା ଯେ କିଭଳି ଭାବରେ ଏହାଦେହରେ ରହିଛି ସବୁ ବିଶେଷତ୍ୱ କିନ୍ତୁ ଯଦି ସେ ବିଶେଷତ୍ୱକୁ ନେଇକି ଗୋଟେ ଲୋକ ଆତ୍ମନିର୍ଭର ହେବାକୁ ଚାହିଁବ ସେ କେମିତି ଭାବରେ ଆତ୍ମନିର୍ଭର ହେବ ଆଜ୍ଞା ଦେଖନ୍ତୁ ଚିଲିକା ମଇଁଷି ବିଶ୍ୱରେ ଏଭଳି ପରିବେଶରେ ମଇଁଷି ବଢ଼ିବା ଅନ୍ୟ କୌଣସି ଜାଗାରେ ନାହିଁ ଚିଲିକାର ମଇଁଷି ସ୍ୱତନ୍ତ୍ରତା ରହିଛି ଏବଂ ସେ ମଇଁଷିର ଉପାଦେୟତା ହେଉଛି ଏହା ବହୁତ କମ୍ କ୍ଷୀର ସେମାନେ ଦିଅନ୍ତି ସାଲାଇନ୍ କ୍ଲାଇମେଟ୍ରେ ବଢ଼ନ୍ତି ଏବଂ ନ୍ୟାଚୁରାଲ ପ୍ରୋସେସ୍ରେ ସେମାନେ ତାଙ୍କର ବହୁତ କିଛି ମେଣ୍ଟେନାନ୍ସ ବି ନଥାଏ କିନ୍ତୁ ଚାଷୀଟିଏ ଆତ୍ମନିର୍ଭର ହେବା ନିହାତି ଦରକାର ଏବଂ ସିଏ ମିନିମମ୍ ଗୋଟେ 10-15 ଯଦି ସେ ମଇଁଷି ନ ରଖୁଛନ୍ତି ତାହେଲେ ତାଙ୍କର ମାସକର ଖର୍ଚ୍ଚ ଉଠିବା ବି ମଧ୍ୟ ଯେଉଁ ପରିଶ୍ରମ ହେଉଛି ପାରିଶ୍ରମିକ ଅନୁମାନରେ ଖର୍ଚ୍ଚ ଉଠିବା ମଧ୍ୟ ବହୁତ କଷ୍ଟ ହୋଇଯାଉଛି ତେଣୁ ସରକାରଙ୍କର ପ୍ରୋତ୍ସାହନ ବିଭିନ୍ନ ପ୍ରକାର କ୍ଷେତ୍ରରେ ଅଛି ସେ କ୍ଷେତ୍ରରେ ଯେଉଁ ଯେଉଁ ମତ୍ସ୍ୟ ବିଭାଗ ପ୍ରାଣୀ ସମ୍ପଦ ବିଭାଗ ରହିଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଅଛି ତାଦ୍ୱାରା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିକି ସେମାନଙ୍କୁ ଆମେ
जदि संगठित करी एवं तांकु ज्ञान वैषयिक ज्ञान कौशल आबद्ध करी एवं सेमानकु प्रशिक्षण दे याकु प्रमोट करी परिबा ताले सेमाने आत्मनिर्भर हो पारे एवं प्रोडक्टर मध्य भल कॉस्ट मध्य रिवाइज हो पार तेणु एक क्षेत्र में जो सामाजिक परिवर्तन करथवा सामाजिक कर्मी अछन्ती सरकार अछन्ती एक क्षेत्र में निश्चित निश्चित भाव पदक्षेप नेबा उचित जे प्रकृत कथा हला गोटे लोक जो आत्मनिर्भर हेबा परे निजकु को स्तर देखिपर मानने जमीक कहा जाए अधिक अर्थ कमेला भाई व्यवस्था हो पार ना ना से जो ये व्यवसाय को बाछब से कमी पूरा आर्भर हो पार कि निश्चित भाव में यह पार अनेक प्रडक्ट एमती अच्छी जहाँ कि जी आई टैग मिली एवं मईसी क्षीर जो उत्पाद अच्छी दही से दही आमर जगन्नाथ संस्कृतिर अन्यतम किंवदंती कहले चले कहीं माणिकपाटणा दही आम जगन्नाथ संस्कृति से प्रचलन अच्छी से दहीर मध्य विशेषता अच्छी बाउंसिया दही आम बाउंसिया पाचिया क्षीर को दही में बसईदेला से तार देह रहीपे और तार सर्वाइवल बहुत दिन छः सात दिन कौन विदाउट प्रिजर्वेशन सी रहे तेणु या को वैषयिक ज्ञानकौशल द्वारा और जी आई टैग प्राप्त हो जाए जदि तेल निश्चित भाव में से कम प्रडक्टर हाइएस्ट भैल्यू से पारे निश्चित अन्य प्रतिक्रिया नवा आज्ञा सबुठ बड़ कथा रे संरक्षण आर कि भाव में हम आत्मनिर्भरशीलता हे एवं तार विशेषत्व तो निश्चिंत रही आवेयर करेंगे किंतु किभली संरक्षण कर संरक्षण कौन कौन गुरुत्वपूर्ण दिग चिलिका चिलिका अंचल चिलिकार जो प्राकृतिक परिवेश अच्छी से प्राकृतिक परिवेश जो मईसी मैंने रही था से प्रजाति हूँ चिलिका मईसी ये चिलिका मईसी आमर ब्रिडर सोसाइटी रे रजिस्ट्रेशन होती एवं सर्वभारतीय स्तर रे यार एक स्वतंत्र परिचय अच्छी चिलिकार जो जैव विविधता अच्छी ताहा उभय परिपूरक चिलिका मईसी पई जेमती चिलिकार आवश्यकता अच्छी सेमती चिलिकारे जो दल हुए तार वृद्धि पई चिलिका मईसी रो भी आवश्यकता अच्छी तेणु उभय जेहेतु परिपूरक तेणु उभयर संरक्षण चिलिकार संरक्षण जेमती आवश्यक से भली चिलिका मईसी रो संवर्धन भी आम तरफ से आवश्यकता रही जहाद्वारा कि बहुत स्वरोजगार सृष्टि हो पार बहुत युवक मैंने जो मैंने दीर्घ दिन धरी चिलिका मईसी की पालन करीकर जीवन जीविका निर्वाह करा बहुत निजुक्ति सुजोग या द्वारा सृष्टि हो पार एवं जमती आमर पूर्ववर्ती वक्ता कहते यार माणिकपाटणा दही को नहीं जी आई टैग कर तार विश्व बजार रे तार गोटे स्वतंत्र परिचय सृष्टि कर किंतु यह समस्त जिनसर चिलिका मईसी संख्या दिन कु दिन कमुची आमर 2015 सेनसस अनुजाई आम अनुमान करा जाउची जे प्राय वर्तमान 6,000-7,000 चिलिका मईसी आम अंचल अच्छा तेणु ए से जो प्रजाति चिलिका मईसी प्रजाति को संरक्षण और संवर्धन कर यार वंश विस्तार कर नुआ पीढ़ी को ताकू चाष करने प्रोत्साहन दि जा पार एपी सरकार निश्चित भाव दायित्व नवार आवश्यकता अच्छी एवं सबुठ ग्रीष्म खरा दिने पानी रो अभाव रे चिलिका मईसी सबुठ से वंश नाश हो तेणु से कि खरा दिन पानी रो व्यवस्था निहाती भाव में कर आवश्यकता अच्छी निश्चित भाव आम आलोचना करूँ बहुत किसी तथ्य जानवाक पाइले सबुठ बड़ कथा जे ये माणिकपाटणा दही जेहेतु यार जगन्नाथ संस्कृति सहित जड़ित मन पड़े कांसी अभियान कथा माणिक गौड़ुणी कथा तबे आम सहित अन्य प्रतिक्रिया नवा निहाती पक्षे आज्ञा चाषी हिसाब से कौन कहे आपण जिते बड़े ये प्रफेसन को बाछी कौन सब फायदा पाईपर अज्ञा आम बहुत ही मानने भाई 200 वर्ष कि 300 वर्ष है आज मईस अच्छा जेज बाप गोसी बाबू मईस अच्छा कितु आम सरकार तरफ कौन से अनुदान पाईपर ना एपर्त पाईपर कितु आम चाहूँ जे ये जो ब्रिड्र जो प्रकार जितियों मान्यता पाइले भी आम कि प्रोत्साहन पाइपरुनु आम गवर्नमेंट तरफ गवर्नमेंट को आम मानने चाषी हिसाब से जड़ाक चाहूँ कि केमी गवर्नमेंट तरफ केमी मानने प्रोत्साहन देने आम बहुत ही उन्नत मानने चाष करूँ
ଯେମିତି ବି ମଇଁଷି ରକ୍ଷଣାବେକ୍ଷଣ ପାଇଁ ମାନେ ବିଭିନ୍ନ ପ୍ରକାର ସମସ୍ୟା ତା'ର ଦୂର ହୋଇପାରିବ, ମାନେ ମାନେ ଗଭର୍ଣ୍ଣମେଣ୍ଟରୁ କିଛି ଲୋନ୍ ମାଧ୍ୟମରେ ପାଇଲେ ବି ଆମେ କିଛି ତାକୁ ସହଯୋଗ ପାଇବୁ। ସବୁଥିପାଇଁ ଲୋନ୍ ଅଛି, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଚିଲିକା ମଇଁଷି ପରେ କିଛି ନାହିଁ, ଯେହେତୁ କୃଷ୍ଣପଦର ବ୍ଲକରେ ଅଛି, ଭାରତ ବର୍ଷରେ କେଉଁଠି ନାହିଁ, ଆର ମାନେ ନଜର ଉପରୁ କେହି ଆସୁନାହାନ୍ତି। କିନ୍ତୁ ଆମେ ମୋର ମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଚାହୁଁଛୁ କେମିତି ମାନେ ଏଇ ବ୍ରିଡ଼ ବଞ୍ଚିବ, କେମିତି ଚିଲିକା ମଇଁଷି ମାନେ ଆଗକୁ ବଢ଼ିବ, ସେଇ ମାନେ ଚାଷୀର ଆମର ଦାବି ରଖୁଛୁ। ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ସହାୟତା ପଡ଼ିଲେ ଆମେ ଚାଷୀ ଉପକୃତ ହେବୁ। ନିଶ୍ଚିତ ଭାବରେ ମାଣିକ ଗୌଡ଼ୁଣୀ ଠାରୁ ସେଦିନ କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ଏବଂ ବଳଭଦ୍ର ଦହି ପିଇଥିଲେ ବୋଲି ବିଶ୍ୱାସ ହୁଏ, ଓ ଯେଉଁ କୌଡ଼ି ବଦଳରେ ମୋଦି ଦେଇଥିବାର ସେ କାହାଣୀ ମଧ୍ୟ ନିଶ୍ଚିତ ଭାବରେ ରହିଛି, ଏବଂ ମାଣିକପାଟଣା ଦହିର ସେ ଆଦୃତି ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ମଇଁଷି ପାଇଁକି ଦହି ସ୍ୱତନ୍ତ୍ର, ସେ ମଇଁଷିର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ନିହାତି ପକ୍ଷରେ ଆବଶ୍ୟକ ଥିଲାବେଳେ ଆପଣ ଦେଖୁଛନ୍ତି ଇଏ ଗୋଟିଏ ନିଆରା ତଥା ନିରନ୍ତର ପ୍ରୟାସ ଆରମ୍ଭ କରିଛି ମଇଁଷି ପାଳକ ସଂଘ। ତେବେ ବିଗତ ଅନେକ ବର୍ଷ ଧରିକି ଯେହେତୁ ଇଏ ଦହି ପ୍ରତି ସେଭଳି କୌଣସି ଆଖିଦୃଶିଆ ଦିଆଯାଇ ନାହିଁ ପ୍ରୋତ୍ସାହନ, ଏବଂ ଯେମିତି କୁହାଯାଉଥିଲା ଯେ ୟାକୁ ନେଇକି ମଧ୍ୟ କୌଣସି ଋଣ ବା ଅନ୍ୟାନ୍ୟ ସୁବିଧାଗୁଡ଼ିକ ଯୋଗାଇ ଦିଆଯାଏ ନାହିଁ, ଆଶା କରିବା ଯେ ଆସନ୍ତା ଦିନରେ ସରକାରୀ ସହାୟତା ଏମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବଂ ଚିଲିକାର ଏ ଯେଉଁ ମଇଁଷିଙ୍କର ଯେଉଁ ବିଶେଷତ୍ୱ ରହିଛି, ଯେହେତୁ ଏହାଦେହରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଏହାଦେହରେ ଆତ୍ମନିର୍ଭର ହେବା ପାଇଁକି ଅନେକ ସୁବିଧା ସୁଯୋଗ ରହିଛି, ଏବଂ ନିହାତି ପକ୍ଷରେ ଦହିର ଯେହେତୁ ବିଶେଷତ୍ୱ, ଏ ମଇଁଷିକୁ ମଧ୍ୟ ସେହିଭଳି ଭାବରେ ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ କରିବାର ମଧ୍ୟ ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ବିକ୍ରମଙ୍କ ସହିତ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।